हे गाइस वेलकम बैक टू माय मिनी ब्लॉग। सकाଳେ उठिକି ଆସିକି ଦେଖିଛି ତ ମୋ ମାମା ମୋତେ କହିଲା ଆଜି ହେଉଛି ଭାଗବତ ପଢ଼ା। ତୁ ତ ଅଗଦାରେ ଘରକୁ ହିଁ ଆସେନା, ତ ମୁଁ ଆଉ ସେ ଜାଗାରେ କି ରୁହନ୍ତି। ଗାଧେଇ ପାଧେଇ ଆସିକି ଦେଖିଲି ମୋ ମାମାର ପୂଜା ଅଲମୋଷ୍ଟ ସରିବା ଉପରେ। ଦେନ୍ ମାମା ବ୍ରେକଫାଷ୍ଟରେ ବନେଇ ଦେଇଥିଲା ସୁଜି କ୍ଷୀରି ଆଉ ଆମ୍ବୁଲ ରାଇ ବନେଇକି ଗୋଟେ ଛୋଟ କଦଳୀ ପତ୍ରରେ ମୋ ପାଇଁ ବାଡ଼ି ଦେଇଥିଲା। ଏଣ୍ଡ ଖାଇସାରିକି ମୁଁ ଲାଗି ପଡ଼ିଲି ମୋ କାମରେ। କାମ ମାନେ ଆଜି ଥିଲା ଚନ୍ଦ୍ରଗ୍ରହଣ, ଦିନ 12:57ରେ ହାଣ୍ଡି ଛାଡ଼ିଥିଲା। ସକାଳେ ମାମା ବନେଇ ଦେଇଥିଲା ଭାତ ଡାଲମା ଆଣ୍ଡ ମୁଁ ରାତି ପାଇଁ ବନେଇ ଦେଇଥିଲି ପୁରୀ। ଏପଟେ ମାମା ପୁରୀକୁ ବେଲି ଦେଲା ଆଉ ମୁଁ ପୁରୀକୁ ଛାଣିଦେଲି। ମୋ ପୁରୀ ଯେମିତି ଫୁଲିଲା ନା, ଲିଟରେଲି। ଯେବେ ବି ପୁରୀ ବନେଇଥିବି ସେ ପୁରୀ କମ୍ ପାମ୍ପଡ଼ ଅଧିକା ଲାଗେ। ଦେନ୍ ରୋଷେଇ କାମ ସରିଲା ପରେ ଆମେ ଆସିଲୁ ଲଞ୍ଚ କଲୁ ଏଣ୍ଡ ଶୋଇପଡ଼ିଲୁ। ତାପରେ ଇଭିନିଂ ଟାଇମ୍ରେ ମାମାର ମୋର ଟିକେ ଟିଭି ଦେଖିଦେଲୁ। ଦେନ୍ ଚନ୍ଦ୍ରଗ୍ରହଣ ଲାଗିବା ପୂର୍ବରୁ ହିଁ ଆମେ ଡିନର୍ କରିଦେଇଥିଲୁ ପୁରୀ ଆଉ ଡାଲମା ଏଣ୍ଡ ଖାଇକି ଜଲ୍ଦି ମୁଁ ପଳେଇ ଆସିଥିଲି ଶୋଇବାକୁ। ଇଏ ତ ଥିଲା ଆଜିର ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ ଏଣ୍ଡ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ବାଏ।